ସିଏ ଉପରିଆ ବାନ୍ଧିକି ଆଇଛି ମାନେ ତାର ପେଟ ଗଳି ପଡୁଛି। ସମସ୍ତଙ୍କ ପାଇଁ ଗୋଟେ ହୃଦୟର ସହିତ ଗୋଟେ ଜୋରଦାର ତାଳି। ଇଏ ବୁଢ଼ା ଗୁମା ଆପଣଙ୍କ ଅଞ୍ଚଳରେ ଅଛନ୍ତି, ଆମକୁ ଖୁସି ଲାଗୁଛି। ଆ ବି ଯେତେ ଦୁଇଟା ଖଣ୍ଡ ସାଇଡ ଆଞ୍ଚ ଗୋପକୁ ଯିବେ କମ୍ପଲସରି। ଆ ପରବର୍ଷ ଦେଖିବେ ଏ ମଞ୍ଚକୁ ଯଦି ସାଇଡ ଆଞ୍ଚ ଗୋପ ଆସିଲା ଏମାନେ ଆଉ ନଟ ଡ୍ୟାନ୍ସର ନଥିବେ, ଦୁଇଟା ସାଇଡ ଆଞ୍ଚ ଗୋପେ ଏଇ ଆଖିରେ ଆଖି ଝିଅ ପିଲାଙ୍କ ସହିତ ନାଚିବେ। କେମିତି ଲାଗୁଛି ତମ ଗାଁରେ ପ୍ରୋଗ୍ରାମ ହଉଛି, କେମିତି ଲାଗୁଛି? ବଢିଆ ଲାଗୁଛି। ତମେ ଗୋଟେ କାମ କର, ସେଇ ଖୁସିରେ ପଞ୍ଚାନନ ମେଳା କର, ପାଞ୍ଚ ଜଣ ଗଞ୍ଜଡ଼କୁ ଡାକି ଗଞ୍ଜେଇ ଟାଙ୍ଗିକୁ ଦିଅ। ହଁ ଠିକ ଅଛି, ଠିକ ଅଛି, ମୋତେ ଧନ୍ୟବାଦ କରୁଛି। ଜୋରଦାର ତାଳି ଆସନ୍ତି କଥା ତରଫରୁ ଜିରାଫଡ଼ା ଜିନ୍ସ ମାଲି, ଜିରାଫଡ଼ା ଜିନ୍ସ ମାଲି। ତମେ ଏକା ଆମର ସାହା ଭରସା, ତମେ ଏକା ଆମର ସାହା ଭରସା।